42 45 দিন ভিতরে 45 দিন না এটা কেন ব্রিড রয়ে দিন যদি শুনতা এটা দেশি ভ্যারাইটি এটা সব দেশি আয় না নমস্কার জয় জগন্নাথ মু কুলমণি আপন দেখুছন গাউলিয়া ফার্মিং ওড়িশা ইউটিউব চ্যানেল রে আজ আসিছু সুন্দরগড় জেলার জরঙ্গাই পঞ্চায়েত গোটি ছুটিয়া গাঁটে ঝাড়ুড়া বলি গোটে কেসন আউ এখানে চাষী ভাই জনে নীলমণি ইশান সে বহুত তেজ চাষ করিছন আউ তাঙ্কর মুহনু শর্মা কেন কেন চাষ করিছন আউ কেন্দা কেন্দা করুছন যে সে আগরু বি আমার সঙ্গে জড়িত থিলে আউ বহুত চাষর ইনফরমেশন দিয়ে তো আজ শুনমা কি আজ শুনমা কি জহ্নি কেন্দা ফলেছন নমস্কার আজ্ঞা নমস্কার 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 ଆଜ୍ଞା ଆପଣଙ୍କର ଟିକେ ପରିଚୟ ଟିକେ ଦଉନ୍। ହଁ, ମୋର ନାଁ ହେଉଛି ନୀଳମଣି କିଷାନ, ଗାଁ ହେଉଛି ଝାରମୁଡ଼ା। ଆଚ୍ଛା ଆଜ୍ଞା, ଯେନ୍ ଜହ୍ନି ଚାଷଟା କରିଛନ୍, କେନ୍ ବାବଦରେ କରୁଛନ୍, କେନ୍ତା କରୁଛନ୍ ଟିକେ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍। ଜହ୍ନିଟା ଏଇଟା ପହିଲେ ଜୁତି ଦେଇକିରି ତାନୁ ମନ୍ଦା ଖତ ଦେଇକିରି ମନ୍ଦା ଚିପି ଦେଇକିରି ତାନୁ ପୁଡ଼େଇକିରି ଜଗା ହେସି ଆଉ। ପୁଡ଼େଇକିରି ବୋଲେ ମାନେ ଖତ ଫେର ଖତୁକା ଖର୍ସି ଦେଇକିରି ଉପରେ ପୁଡ଼େ ଦେଇକିରି ତାନୁ ଜଗା ହେବା। ଅମଲ କେନ୍ତା ହଉଛି ଆଜ୍ଞା? ଅମଲଟା ଏ ବର୍ଷ ଯେହେତୁ ଖରା ହେଇଗଲା ନା, ତ ଖୁବ୍ ଲହ ହେଇଗଲା ଆଉ ଜାତି ଦେଲା ରାନ୍ଧିଲା କିଛି ଏତେ ଫିରବି ତ ଭଲ ଫଲିଛି ଲେଖେ ଲାଗୁଛେ। ଏଇଟା ଟିପି ଫଲଟା ଫଲବା ଏଖେ, ଲହ ଥକଲା ନ ଏଖେ। ଆଚ୍ଛା, ଫିରବି କେତେ ପାଖେ ପାଖାପାଖି ବାହାରୁଛି ଅମଲଟା ସପ୍ତାହରେ? ସପ୍ତାହର ଦିନେ ଛଡ଼ା ଦିନେ 50 କିଲୋ 60 କିଲୋ ନା। ଆଚ୍ଛା, ଏଇ ଯେନ୍ ଜହ୍ନିଟା ତାର ଔଷଧ କାଁ ଇଏ କରୁଛି? ଔଷଧ କିଛି ଦିଆ ନେଇ ଯାଇଛି, ମାନେ ତାକେ ଛିଞ୍ଛନ୍ ନେଇ ଦିଆ ହେ, ମାନେ ତାକେ ପୋକ ପୁକା ହେନ୍ତା କିଛି ଲାଗ ନେଇ ଲାଗ। ସେଟା କେଜି ପ୍ରତି କେତେ ବିକୁଛନ୍ ଆଜ୍ଞା? କେଜି ପହିଲେ ଥିଲା 40 ଟଙ୍କା, 30 ଟଙ୍କା, 20 ଟଙ୍କା, ମାନେ 30 ଟଙ୍କା 40 ଟଙ୍କା ହେନ୍ତା ବିକ୍ରି ଅଛି ନା। ଏଟା କେନ୍ କେନ୍ ବଜାର ନେସନ୍ ଆଜ୍ଞା? ସୁନ୍ଦରଗଡ଼ ନେସନ୍, ସୁନ୍ଦରଗଡ଼ ଜରଙ୍ଗଲି କରମଡ଼ି। ଆଚ୍ଛା, ଏତ୍କି କି ଚାଷ୍ କରୁଛନ୍, କାଁ ଚିତ୍ କରସନ୍ ଆଜ୍ଞା? ଚାଷ୍ ନଙ୍ଗଲରେ କରସନ୍ କି କାଁ କେନ୍ତା କରସନ୍? ଇଟା ଲଙ୍ଗଲରେ କରସନ୍, ଲଙ୍ଗଲରେ କରସନ୍ ନା, ନିଜେ ନ କରସନ୍ କି ଆଉ କାହାକେ ଭୁତିଆର ଲଗେଇଛନ୍? ନିଜେ ନ କରସନ୍, ଇଟା ଭୁତିଆର ଭୁତିଆର ଚିହ୍ନି କରୁଛେ ନା କି। ଆଚ୍ଛା ହଉ ଆଜ୍ଞା, ଆପଣଙ୍କର କି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ନମସ୍କାର ନମସ୍କାର।